ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ରଙ୍ଗୀନ ମାଛ ଚାଷ କରି ସଫଳତା ପାଇଥିବା ମାନସ ରଞ୍ଜନ ଜେନା ପ୍ରଥମ ଭାଗ। ଅଁଳା ଚାଷରେ ଖତ ସାର ଓ ରୋଗପୋକ ପରିଚାଳନା, ଗ୍ରାମୀଣ ଜୀବିକାରେ ଚିରନ୍ତର ବିକାଶ ପାଇଁ ବିଭିନ୍ନ ଗ୍ରାମରେ ରଙ୍ଗୀନ ମତ୍ସ୍ୟ ଚାଷ କରାଯାଉଛି। ଏହି ଚାଷରେ 10-12 କୁଣ୍ଡକୁ ନେଇ ଗୋଟିଏ ଲେଖାଏଁ ୟୁନିଟ୍ ଗଠନ କରାଯାଇଥାଏ। ଚାଷୀ ଭାଇମାନଙ୍କ ପାଖରେ ପୋଖରୀ ବା ରଙ୍ଗୀନ ମତ୍ସ୍ୟ ଉତ୍ପାଦନ କୁଣ୍ଡ ଅଛି, ସେମାନେ ମଧ୍ୟ ଏହି ପ୍ରକାର ଚାଷ କରି ଲାଭବାନ ହୋଇପାରିବେ। ଆକ୍ୱାରିୟମରେ ରଙ୍ଗ ବିରଙ୍ଗ ମାଛଙ୍କ ଜଳ କ୍ରୀଡ଼ା ଦେଖିଲେ ମନ ସତତ ସତେଜ ହୋଇଯାଏ। ରଙ୍ଗୀନ ପଥର ଓ ପ୍ଲାଷ୍ଟିକ ଗଛର ସଜାସଜି ଭିତରେ ମାଛଙ୍କ ଲୁଚକାଳି ଦେଖି ଆଖି ଲାଖିଯାଏ। ଏକଲାପଣକୁ ଭାଙ୍ଗିବା ପାଇଁ କେବେ ମଣିଷ ଦେଶୀ ବିଦେଶୀ ପକ୍ଷୀଙ୍କ ଚିକିମିକିର କୋଳାହଳକୁ ଅନୁଭବ କରେ ତ କେବେ ନିଜ ଭାବକୁ ବ୍ୟକ୍ତ କରିବା ପାଇଁ ଆକ୍ୱାରିୟମରେ ଥିବା ମାଛଙ୍କ ସହିତ ମନେ ମନେ କଥା ହୁଏ। ଅବାସ୍ତବ ଲାଗୁଥିଲେ ହିଁ ଅନେକଙ୍କ ପାଇଁ ଏହା ଆଶ୍ୱସ୍ତି ଆଣିଦିଏ। ଏହି ରଙ୍ଗୀନ ମାଛକୁ ନେଇ ବିଭିନ୍ନ ରଙ୍ଗର ମାଛ ଏବେ ଘର ଓ ଆକ୍ୱାରିୟମର ଶୋଭା ବଢାଉଛନ୍ତି। ସୁନେଲି, ଲାଲ, ଧଳା, ନୀଳ, ବିଭିନ୍ନ ଚିତାପକା କିମ୍ବା ପଟା ପଟା ଦାଗ ଥିବା ମାଛ ଆଦି ରହିଛି। ଠିକ ଭାବରେ ଯତ୍ନ ନେଲେ ମାଛ ଗୁଡିକ 6-12 ମାସ ପର୍ଯ୍ୟନ୍ତ ବଞ୍ଚିପାରିବେ। ଆମ ରାଜ୍ୟର ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକର ସୁକୁଣ୍ଡା ଗ୍ରାମର ଚାଷୀ ମାନସ ରଞ୍ଜନ ଜେନା। ସେ ପ୍ରଥମେ ଗାଈ, କୁକୁଡ଼ା ଓ ଛେଳି ପାଳନ ଓ ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ବେଶ ସଫଳ ପାଇଛନ୍ତି। ଜେନା ବାବୁ ନିଜ ଫାର୍ମରେ ବିଭିନ୍ନ ପ୍ରଜାତିର ରଙ୍ଗୀନ ମାଛ ଚାଷ କରିଛନ୍ତି ଓ ଲାଭ ମଧ୍ୟ ପାଇଛନ୍ତି। ଏବେ ଆସନ୍ତୁ ଜାଣିବା ଜେନା ବାବୁଙ୍କର ଆୟ ବ୍ୟୟ ବିଷୟରେ। ମୁଁ ଯେଉଁ କୁଣ୍ଡ କରିଛି, 15 କୁଣ୍ଡ କରିଛି, ସେଥିରୁ ମୁଁ 7 କୁଣ୍ଡ ରଖିଛି ଲାଇବ୍ରେରୀ ପାଇଁ, ଯେଉଁଟାକି ଛୁଆ ଦେବେ, ସେମାନେ ମାଛଠୁ ଛୁଆ ଦେବେ। ସେ ଛୁଆ ପ୍ରତି 3 ମାସରେ ଥରେ ଛୁଆ ଦିଅନ୍ତି, ପ୍ରାୟ ପାଖାପାଖି 22-25 ଛୁଆ ଦିଅନ୍ତି। ଗୋଟେ ମାଛ, ଫିମେଲ ମାଛ ଗୋଟେ, ଆଉ ସେଥିରେ ଆମର ସେ ମାଛ, ଛୁଆ ମାଛ 45-60 ଦିନ ହେଲା ପରେ ବିକ୍ରି ଉପଯୋଗ ହେଇଯାଉଛି। ଏବଂ ସେଇ ମାଛକୁ ଆମେ ହାରାହାରି 7 ହେଲା ବିକୁଛୁ ଲୋକାଲ ମାର୍କେଟରେ। ଆମେ ଯଦି ଗୋଟେ କୁଣ୍ଡରେ ହାରାହାରି ରେସିଓ ଧରିବା, ଗୋଟେ କୁଣ୍ଡରେ ଆମର 500 ମାଛ ରହିବ, ଛୋଟ ମାଛ ଯେଉଁଟାକି ମଲ୍ଲି, ଗୋପି, ସଟେଲ ଏଗୁଡ଼ା ଯଦି ରଖିପାରିବା, ଆମେ 500 ମାଛ ରଖିପାରିବା 8-4 କୁଣ୍ଡରେ। ଏବଂ ସେଥିରେ ଆପଣଙ୍କର 300 ଯଦି ଫିମେଲ ମାଛ ହେଲା, ସେଥିରୁ ଆମର ଗୋଟେ ମାଛ ଯଦି 20 ଲେଖା ଛୁଆ ଯଦି ଦେବେ, ପାଖାପାଖି 6,000 ମାଛ ଦେଲେ ଗୋଟେ ବ୍ୟାଚରେ ତାଙ୍କର 6 ଯଦି ଆମେ ଗୋଟେ ବିକିବା, ଆମେ ଯେହେତୁ ବିକୁଛେ ଗୋଟେ ହାରାହାରି 7 ଲେଖା ବିକୁଛୁ ମାଛ ଗୋଟେ, 40,000 ଖଣ୍ଡେ ଆସେ। ସେଥିରୁ ଯଦି କିଛି ମାଛ ମର୍ଟାଲିଟି ହେଲା କିମ୍ବା କମ୍ ଗ୍ରୋଥ ମାଛ ହେଲା, ସେଥିରେ ବି ଆମେ ଯଦି କିଛି ଲସ୍ ହେଲା, ଆର ସେଥିରେ 5,000-35,000 ରହିଲା ଟୋଟାଲ ମାଛର କଷ୍ଟ ହେଲା, ମାନେ 35,000 ରହିଲା। ଯଦି ଆମେ ସେଥିରୁ ବିକିବା, ଆମେ ମାର୍କେଟରୁ 35,000 ପାଇପାରିବା। ଏବଂ ଆମର ଖର୍ଚ୍ଚ ଯେଉଁ ରହୁଛି, ଖର୍ଚ୍ଚ ଦେଖନ୍ତୁ, ଦାନା ଦେବା, ଇଲେକ୍ଟ୍ରିକ କନଜପ୍ସନ୍ ଏବଂ ପାଣିର, ଏସବୁ ମିଶାଇଲେ ଆମର ଖର୍ଚ୍ଚ ହାରାହାରି 7-8,000 ଯଦି 3 ମାସରେ ଗୋଟେ ବ୍ୟାଚରେ, ଗୋଟେ କୁଣ୍ଡରୁ ଗୋଟେ ବ୍ୟାଚରେ ଯଦି 8,000 ଯଦି ଗଲା, ଆଉ ରହିଲା ଆମର 22,000 ରହିବ ପ୍ରଫିଟ୍ ଗୋଟେ ବ୍ୟାଚକୁ। ଆଗରୁ ଗାଈ ଆଉ କୁକୁଡ଼ା ଛତୁ ବିହନ ଏସବୁ କରିକିରି ମୁଁ ମାର୍କେଟରେ ସପ୍ଲାଏ କରେ। ତୁ ଆଉ କୁକୁଡ଼ା ଗାଈରେ ଭଲ ଇନକମ୍ କଲା ପରେ ଯାଇଥିଲି କୃଷି ମହୋତ୍ସବ, ଯାଇଥିଲି ଆମର ଭୁବନେଶ୍ୱରରେ, ସେଇଠି ଦେଖିଲି ମୁଁ ରଙ୍ଗୀନ ମାଛର ଚାହିଦା ଦେଖିଲି। ସେଇଠି ତ ରଙ୍ଗୀନ ମାଛ ଚାହିଦା ଦେଖିବା ପରେ ସେଇଠୁ ମୁଁ କାହାଥିଲେ କଣ୍ଟାକ୍ଟ କରି ଭାବିଲି, ଲୋକାଲ ମୁଁ ସେଇଠିର ସାର୍ ଥିଲେ ଜଣେ, ସରୋଜ ସାର୍ କହି ସିଫାର, ତାଙ୍କ ସହିତ କଣ୍ଟାକ୍ଟ କଲି। ସେ ସାର୍ ମୋତେ କଣ୍ଟାକ୍ଟ କଲା ପରେ ସେ ମୋତେ ସଜେସନ୍ କଲେ ଲୋକାଲ ଆପଣ ଯେ ଡିଷ୍ଟ୍ରିକ୍ଟ ଫିସରୀ ଅଫିସ, ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ। ମୁଁ ସେଇଠୁ ଆସି ଡିଷ୍ଟ୍ରିକ୍ଟ ଫିସରୀ ଅଫିସ କଣ୍ଟାକ୍ଟ କରିଥିଲି। ଏବଂ ମୋର ଗୋଟେ ଇଚ୍ଛା ଥିଲା କେମିତି ରଙ୍ଗୀନ ମାଛ ଗୋଟେ କରିବି, ଯେହେତୁ ମୋର ଗୋଟେ କିଛି ସମୟ ଯେଉଁ ବଳିଯାଉଛି, ସେ କିଛି ବଳକା ସମୟରେ ରଙ୍ଗୀନ ମାଛଟା କରିବା ପାଇଁ ବୋଲି। ରଙ୍ଗୀନ ମାଛ କରିବାକୁ ଇଚ୍ଛା ଥିବା ଯୋଗୁଁ ମୁଁ ଆମର ସାର୍ଙ୍କ କଥା ହେଇ, ଆମର ଯିଏ ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ଯିଏ ଅଛନ୍ତି ରାଉତ ସାର୍, ସେ ମୋତେ ସାହାଯ୍ୟ କଲେ, ଗୋଟେ ସ୍କିମ୍ ଅଛି ବୋଲି କହିଲେ। ଏବଂ ସେ ସ୍କିମ୍ରେ ଆପଣଙ୍କର 50,000 ସହାୟତା ମିଳିବ, ପୁରା ପ୍ରୋଜେକ୍ଟ କଷ୍ଟ ହେଉଛି ପ୍ରାୟ 380,000 ଆପଣଙ୍କର RKVI-ରେ। ସେଇ ସ୍କିମ୍ ଅନୁସାରେ ମୁଁ ରଙ୍ଗୀନ ମାଛ କଲି ଏବଂ ଏଥିରେ ପ୍ରାୟ 15 ସିମେଣ୍ଟର କୁଣ୍ଡ କଲି। ସେଇ କୁଣ୍ଡରେ ମୁଁ ପ୍ରାୟ 5 ଖଣ୍ଡେ ଭେରାଇଟି ମାଛ ଆଣିଛାଡ଼ିଲି, ଯେଉଁଟାକି ମୁଁ ସିଫାରୁ ଆଣିଛି, ମଲ୍ଲି, ଗୋପି, ସଟେଲ ଏବଂ କଇ, କାର୍ପ, ଏଇ 5 ଭେରାଇଟି ମାଛ ଆଣିଛାଡ଼ିଛି। ଏବଂ ସେ ମାଛ ବର୍ତ୍ତମାନ କିଛି ଉପଯୋଗ ହେଇନି, କିନ୍ତୁ ବିକ୍ରି ଉପଯୋଗ ହେଇଯିବ ଯେହେତୁ ରିସେଣ୍ଟ ଆରମ୍ଭ କରିଛି। ରଙ୍ଗୀନ ମାଛ କରିବା ପାଇଁ ଆମକୁ ବିଶେଷ ଜାଗା ଆବଶ୍ୟକ ନାହିଁ,
ମିନିମମ୍ 20 ଡେସିମିଲ୍ ଜାଗା ହେଲେ ବି ଗୋଟେ ରଙ୍ଗୀନ ମାଛ ଡେଭଲପମେଣ୍ଟ କରିବା ପାଇଁ ହେଇଯିବ। 12-15ଟା କୁଣ୍ଡ ଯଦି କରିପାରିବେ, 12-15ଟା କୁଣ୍ଡରେ ଆପଣଙ୍କର 6-7ଟା ଭେରାଇଟି ରଖିପାରିବେ, ସେଥିପାଇଁ ଆପଣ 20 ଡେସିମିଲ୍ ଜାଗାରେ ସଫିସିଏଣ୍ଟ ହେଇଯିବ। ଆଉ ସେଥିରେ ଆପଣଙ୍କର କୁଣ୍ଡ ସାଇଜ୍ ଦରକାର 8 ଫୁଟକୁ 4 ଫୁଟ ଏବଂ 2.5 ଫୁଟ ଗଭୀର। 10-15ଟି ଯଦି କରିପାରିବା ସେଥିରେ ଆମେ ମାଛ ଛାଡ଼ିପାରିବା। ଭେରାଇଟି ମାଛ ଯେଉଁଟାକି ଲାଇଭ୍ ବେରିୟର୍ ଫାଷ୍ଟ ଆମେ ଛାଡ଼ିବା ଲାଇଭ୍ ବେରିୟର୍, ଯେହେତୁ ଅଣ୍ଡା ଦିଆ ମାଛ ଯଦି ଛାଡ଼ିବା ଅଣ୍ଡା ଗୁଡ଼ାକ ଆମେ ହେଚିଂ କରିପାରିବା ନ କରିପାରିବା, ପ୍ରଥମେ ଆମେ ଲାଇଭ୍ ବେରିୟର୍ ଛାଡ଼ିବା। ଲାଇଭ୍ ବେରିୟର୍ ଛାଡ଼ିବା ପାଇଁ ଆମକୁ ମ୍ୟାକ୍ସିମମ୍ କୁଣ୍ଡର ହାଇଟ୍ ଦରକାର 2 ଫୁଟ ଅଧେ, ଆଉ 8 ଫୁଟ ଓସାର ଆଉ 4 ଫୁଟ ଚଉଡ଼ା କୁଣ୍ଡ ଯଦି କରିପାରିବା ତାହେଲେ ଆମେ ଲାଇଭ୍ ବେରିୟର୍ ମାଛ ଇଜିଲି ଛାଡ଼ିପାରିବା। ଓ କୁଣ୍ଡ ସହିତ ଆମେ ଅନ୍ୟାନ୍ୟ ପକ୍ଷୀ ଯଥା ବଗ କିମ୍ବା ପାଣିକୁଆ ଏସବୁ ନ ଖାଇବା ପାଇଁ ଆମେ ଯଦି ସେ କୁଣ୍ଡକୁ କିଛି ଆଜବେଷ୍ଟେସ୍ କିମ୍ବା ନେଟ୍ କପଡ଼ା ଦ୍ୱାରା ଘୋଡ଼େଇ ପାରିବା, ଗୋଟେ ଛୋଟିଆ ଘର ଭଳିଆ ଯଦି କରିପାରିବା ତାହେଲେ କୌଣସି ମାଛ କିଛି କ୍ଷତି ହେବନି, ଆଉ ମାଛର ବି ଖରା ଦାଉରୁ ଥଣ୍ଡା ଦାଉରୁ ରକ୍ଷା ପାଇବ ମାଛ। ଆଉ ସେଥିରେ ଆମର ବାହାର ଧୂଳି କିମ୍ବା ବାହାର ଯେଉଁ ଗଛ ପତ୍ର ଥାଏ ପତ୍ର ପଡ଼ିକିରି ପାଣି ବି ଖରାପ ହେବନି, ଆଉ ସେଥିରେ ଆମେ ଭଲ ବଢ଼େଇ ପାରିବା ମାଛ। ଦର୍ଶକ ବନ୍ଧୁ, ଭାରତୀୟ ବନୌଷଧି ମଧ୍ୟରେ ଅଁଳା ବୃକ୍ଷ ସର୍ବପରିଚିତ ଉଦ୍ଭିଦ। ବହୁ ପ୍ରାଚୀନ କାଳରୁ ଆମ ଦେଶରେ ଅଁଳା ପାରମ୍ପରିକ ଭାବରେ ଦେଶୀୟ ଔଷଧ ପ୍ରସ୍ତୁତିରେ ବ୍ୟବହାର କରାଯାଇ ଆସୁଛି। କାଲିର ଅଧ୍ୟାୟରେ ଆପଣମାନେ ଦେଖିଲେ ଅଁଳାର ଉନ୍ନତ ଚାଷ ପଦ୍ଧତି ବିଷୟରେ, କିନ୍ତୁ ଆଜି ଦେଖିବେ ଅଁଳା ଫସଲରେ ଖତ ସାର ଓ ରୋଗପୋକ ପରିଚାଳନା ବିଷୟରେ। ତ ମୁଖ୍ୟ ଜମିରେ ଲଗାଇବା ପୂର୍ବରୁ ସାଧାରଣତଃ ଆମେ ଜମିକୁ ଓଡ଼ ଚାଷ ନିହାତି ଭାବରେ କରିବା ଦରକାର। ଅଁଳା ଚାଷ ସାଧାରଣତଃ ଆପଣଙ୍କର ମୃତ୍ତିକା ଏବଂ ଜଳ ଉପରେ ନିହାତି ଭାବରେ ନିର୍ଭର କରିଥାଏ। ତ ଆପଣଙ୍କର ନିହାତି ଭାବରେ ଓଡ଼ ଚାଷ ଯେଉଁ କରୁଛନ୍ତି ଗଭୀର ଓଡ଼ ଚାଷ କରିବା ଦରକାର, ଏବଂ ଯେଉଁ ମାଟିଟି ରହୁଛି ମାଟିକୁ ଭଲ ଭାବରେ ଗୁଣ୍ଡ କରିଦେବା ଦରକାର। ଶେଷ ଓଡ଼ ଚାଷ ସମୟରେ ଆପଣଙ୍କର ହେକ୍ଟର ପିଛା ଆପଣ 20-25 କେଜି କ୍ଲୋରୋପାଇରିଫସ୍ ଗୁଣ୍ଡ ସେଟାକୁ ଆପଣ ଆପ୍ଲାଏ କରିଦେଇପାରିବେ, ଯାହାଦ୍ୱାରା କି ଆମର ଉଇ ପିମ୍ପୁଡ଼ି ଜନିତ ସମସ୍ୟା ଆଉ ଦେଖାଦେବ ନାହିଁ। ସାଧାରଣତଃ ଯେହେତୁ ଆପଣ ଅଁଳା ଚାଷ ଆମେ ଯେହେତୁ କରୁଛେ, ତାର ଗଛଟି ଦେଖିବେ କି ତାର ଯେଉଁ ଶାଖା ପ୍ରଶାଖ ଗୁଡ଼ା ରହିଛି ସେଇଟା ବହୁତ ସ୍ପ୍ରେଡ୍ ହେଇକି ହେଇଥାଏ। ତ ସେଥିପାଇଁ ଆମେ କହିବେ ନା ଗଛକୁ ଗଛ ଦୂରତା ଦେଇଦେବା 7 ମିଟରରୁ 7 ମିଟର। ତାପରେ 7 ମିଟର ଦୂରତା ଦେଇକିନା ଆମେ କ'ଣ କରିବା ନା ସେ ଯେଉଁ କଲମୀକରଣ କରିକିନା ଯେଉଁ ଗଛଟି ରଖିଥିଲେ ସେ ଗଛକୁ ନେଇକିନା ଆମେ ସମ୍ପୂର୍ଣ୍ଣ ଭାବରେ ଲଗାଇଦେବା। ଗଛ ଲଗାଇବାର ବି ପ୍ରଣାଳୀ ଅଛି ଯେଉଁଟାକି ଆପଣ ଆମେ ଗାତ ସିଷ୍ଟମ୍ କରିକିନା ଲଗାଇଥାଉ। ସେ ଯେଉଁ ଗାତଟି ଆପଣ କରିବେ ସେଟା ସାଧାରଣତଃ 1 ମିଟର ଯେଉଁ ତାର ଲମ୍ବା ପ୍ରସ୍ତ ଆଉ ଯେଉଁ ତାର ଗଭୀରତା ରହୁଛି ସେଟା ସାଧାରଣତଃ 1 ମିଟର ହେବା ଦରକାର, ଏବଂ ସେ 1 ମିଟର ଗାତ ପାଇଁ ଆପଣ ତିଆରି କରିବେ ଆପଣଙ୍କର ମିଡ଼ିଆ ବା ମିକ୍ସଚର ଯେଉଁ ଆମେ କହିଥାଉ, ଯେଉଁଟାକି ଆପଣଙ୍କର ଗୋଟେ ଗାତ ପିଛା ଆପଣ ଦେଇପାରିବେ 1 କେଜି ଆପଣଙ୍କର ନିମ୍ବ ବିଡ଼ିଆ ଗୁଣ୍ଡ, 500 ଗ୍ରାମ ଆପଣଙ୍କର ହାଡ଼ ଗୁଣ୍ଡ, ଏବଂ ଆପଣଙ୍କର କିଛି ସିଏନ୍ ସାର ଯେଉଁଟା ରହୁଛି ସେଇଟା ଆପଣ ମଧ୍ୟ ଗଛ ପିଛା 5 କେଜି ଲେଖା ମଧ୍ୟ ତାକୁ ଆପ୍ଲାଏ କରିଦେଇପାରିବେ। ତ ଏହିସବୁ ସାର ଗୁଡ଼ିକ ଆପଣ ଫାଷ୍ଟ ଦେଇଦେବେ। ତାପରେ କ'ଣ କରିବେ ନା ତାର ଉପର ମାଟି ଏବଂ ତଳ ମାଟିକୁ ଭଲ ଭାବରେ ମିଶାଇଦେବେ, ଏବଂ ଗୋଟେ ଝୁଡ଼ି ଲେଖା ସଢ଼ା ଗୋବର ଖତ ମଧ୍ୟ ଗୋଟେ ଗାତ ପିଛା ଆପଣ ଦେଇଦେବେ, 1-2 ସଢ଼ା ଗୋବର ଖତ ଦେଇଦେବେ। ତାପରେ କ'ଣ କରିବେ ନା ଯେଉଁ ଗଛଟି ରହିଛି ସେ ଗଠକୁ ଗଛ କ'ଣ କରିବେ ନା ସେ ଗାତରେ ଆପଣ ଦେଇକି ତାର ଉପର ମାଟି ଯେଉଁ ରହିଛି ଆଉ କିଛି ଅଂଶ ମାଟି ତାକୁ ଦେଇଦେଇକିନା ଗଛର ମୂଳକୁ ଭଲ ଭାବରେ ପ୍ରେସ୍ କରିଦେବେ। ତାପରେ କିଛି ପାଣି ଦେଇଦେବେ। ତାପରେ ସାଧାରଣତଃ ଆମେ ଯଦି ଜଳସେଚନ ଯଦି ଦେଖିବା, ଅଁଳା ଗଛ ବହୁତ ପରିମାଣର ଜଳସେଚନ ଦରକାର କରିଥାଏ। ସାଧାରଣତଃ 2ଟି ପର୍ଯ୍ୟାୟରେ ସେ ଜଳସେଚନ ଦରକାର କରିଥାଏ। ଯେତେବେଳେ ଫୁଲ ଧାରଣ କରିଥାଏ ସେଇ ଟାଇମ୍ରେ ଆପଣଙ୍କୁ ପ୍ରଚୁର ଜଳସେଚନ ଦରକାର କରିଥାଏ, କାରଣ ଫୁଲ ଧାରଣ ସମୟରେ ଆପଣ ଯଦି ଜଳସେଚନ ଠିକ୍ ଟାଇମ୍ରେ ନ କରୁଛନ୍ତି ତାହେଲେ ଫୁଲ ଝଡ଼ିଯିବାର ସମ୍ଭାବନା ଥାଏ, ଏବଂ ଫୁଲ ଝଡ଼ିଯିବା ଦ୍ୱାରା ଆପଣଙ୍କର ଫଳ ଠିକ୍ ଟାଇମ୍ରେ ଆସିପାରେ ନାହିଁ। ଯଦି ବି ଆପଣଙ୍କର ଫଳ ଆସେ ସେଟା ଉନ୍ନତମାନର ଫଳ ହୁଏ ନାହିଁ, ଯାହାଦ୍ୱାରା କି ଆପଣଙ୍କର ଅମଳରେ ବାଧା ସୃଷ୍ଟି ହୋଇଥାଏ। ତ ସେଥିପାଇଁ ନିହାତି ଭାବରେ ଧ୍ୟାନ ଦେବେ କି ଯେତେବେଳେ ଆପଣଙ୍କର ଫୁଲ ଧାରଣ କରୁଛି ସେଇ ଟାଇମ୍ରେ ଆପଣ ଦେବେ। ଆଉ ଗୋଟେ ହେଉଛି କି ଆପଣଙ୍କର ଅମଳ ହେବା ପର୍ଯ୍ୟନ୍ତ ଆପଣ ଜଳସେଚନ ଉପରେ ବିଶେଷ ଭାବରେ ମାଟିର ବତର ଦେଖିକି ବିଶେଷ ଭାବରେ ଜଳସେଚନଟିଏ କରିବେ। ସାଧାରଣତଃ ଆମେ ଯେଉଁ ଅଁଳା ଗଛରେ ଯେଉଁ ଲଗାଇଲେ 7-7 ମିଟର ଡିଷ୍ଟାନ୍ସରେ ବା ବ୍ୟବଧାନ ଲଗାଇଲେ ସାଧାରଣତଃ ବହୁତ ଜାଗାଟା ସେ ଭିତରେ ଯେଉଁ ଥିଲା ଏଇଟା ୱେଷ୍ଟେଜ୍ ହେଇଯାଇଥାଏ। ସେଥିପାଇଁ ଆମେ କ'ଣ କରିବା ନା ଅନ୍ତଃଫସଲ ହିସାବରେ ଆପଣ ବିଭିନ୍ନ ପ୍ରକାର ଫଳକୁ ମଧ୍ୟ ନେଇପାରିବେ, ବିଭିନ୍ନ ପ୍ରକାର ପନିପରିବାକୁ ମଧ୍ୟ ଆପଣ ଅନ୍ତଃଫସଲ ହିସାବରେ ନେଇଯାଇପାରିବେ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ଅଁଳା ଗଛରେ ଯେଉଁଟାକି ଆପଣଙ୍କର ଫଳ ଦେବାକୁ ତାକୁ 3 ବର୍ଷ ପର୍ଯ୍ୟନ୍ତ ଟାଇମ୍ ଲାଗିଯାଇଥାଏ, ସେଇ ଟାଇମ୍ ଭିତରେ ଆପଣ ଯଦି ପନିପରିବା ଚାଷ କରୁଛନ୍ତି ପନିପରିବାରୁ ମଧ୍ୟ ଉପାର୍ଜନ କରିପାରିବେ, ତା ସହିତ ଆପଣ ଅଁଳାକୁ ମଧ୍ୟ ଉତ୍ପାଦନ ମଧ୍ୟ କରିପାରିବେ। ସାଧାରଣତଃ ଆପଣଙ୍କର ଅଁଳା ଗଛ ବର୍ଷକୁ ବର୍ଷ ସାଧାରଣତଃ ଆମେ ସାର ଦେଇଥାଉ, ଯେମିତି ଗଛଟି ଆପଣଙ୍କର 2ୟ ବର୍ଷରେ ଯେତେବେଳେ ପଦାର୍ପଣ କଲା ପ୍ରଥମ ବର୍ଷରେ
ଆପଣ ଯେତିକି ଦେଇଥିଲେ କି ଗୋଟେ କେଜି ନିମ୍ବ ପିଡ଼ିଆ, ତାପରେ ଆପଣଙ୍କର ପାଞ୍ଚ ହାଡ଼ଗୁଣ୍ଡ, ସେଇଟା ସାଧାରଣତଃ ଆପଣଙ୍କର ଏଇଟା କ'ଣ କରିନା ବଢ଼ିଯିବ, ଯେଉଁଟାକି ଆପଣଙ୍କର ଗଛ ପିଛା ଆପଣଙ୍କର 1.5 kg ଆପଣଙ୍କର ନିମ୍ବ ପିଡ଼ିଆ ପ୍ଲସ୍ ଆପଣଙ୍କର 500-700 gram ଲେଖା ହାଡ଼ଗୁଣ୍ଡ ହାଡ଼ ପିଡ଼ିଆ, ବା ଆଉ ଗୋଟେ ରହୁଛି ଆପଣଙ୍କର ସିଏନ୍ ସାର, ତାକୁ ଆପଣ 10 kg ଲେଖା ଗୋଟେ ଗଛ ପିଛା ଦେଇଦେବେ। ତ ଯେଉଁ ଅନୁସାରେ ଆପଣଙ୍କର ଗଛ ବର୍ଷ ବଢ଼ି ବଢ଼ି ଚାଲିଲା ସେହି ଅନୁସାରେ ଆପଣଙ୍କର ସାର ବା ଜୈବିକ ସାରର ପରିମାଣ ମଧ୍ୟ ଆପଣଙ୍କର ବଢ଼ି ବଢ଼ି ଚାଲିବ। ଆପଣଙ୍କର ସାଧାରଣତଃ ରୋଗପୋକ ହିସାବରେ ଦେଖିବାକୁ ଗଲେ ଆପଣଙ୍କର ଅଁଳା ଗଛରେ ବିଶେଷ ପରିମାଣରେ ଗୋଜନ୍ତ ସମସ୍ୟା ପରିଲକ୍ଷିତ ହୁଏ ନାହିଁ, କିନ୍ତୁ ପୋକଜନ୍ତ ସମସ୍ୟା ତାର ପରିଲକ୍ଷିତ ହୁଏ। ଯେମିତିକି ଆପଣଙ୍କର ତାର ଯେଉଁ ବକଳ ରହିଛି ସେ ବକଳକୁ ଗୋଟେ ପୋକଟି ଖାଇଦେଇଥାଏ, ଯାହାଦ୍ୱାରା କି ଯଦି ତାର ବକଳକୁ ଖାଇଦେବା ଦ୍ୱାରା ସେଥିରେ କ'ଣ ରହେ ନା ଆଉ ତାର ଖାଦ୍ୟ ଯେଉଁ ଆପଣ ଦେଉଛନ୍ତି ଖାଦ୍ୟ ଚଳାଚଳ ଭଲ ଭାବରେ ହୋଇପାରେ ନାହିଁ, ଯାହାଦ୍ୱାରା କି ଆପଣ ଦେଖିବେ କି ଗଛଟି ପୁରା ଶୁଖିଯିବ। ତ ସେଥିପାଇଁ ଆପଣ ସେଥିରେ କ୍ଲୋରୋପାଇରିଫସ୍ ଗୁଣ୍ଡ ଯେଉଁ ରହୁଛି ତାକୁ ଆପଣ 2 gram ଲେଖା କୋଟଲର ପାଣି ମିଶାଇକିନା ସିଞ୍ଚନ କରିଦେଇପାରିବେ। ଏହାଛଡ଼ା ଆପଣଙ୍କର ଯୌ ପୋକଜନ୍ତ ସମସ୍ୟା ମଧ୍ୟ ଦେଖାଯାଇଥାଏ, ଯେଉଁ ଯୌପୋକଜନ୍ତ ସମସ୍ୟା ପାଇଁ ଆପଣ ଏସିଟାମିପ୍ରେଟ୍ ତାକୁ 0.5 gram ଲେଖା ଗୋଟଲିଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିଦେଇପାରିବେ। ଆଉ ହେଉଛି ଆପଣଙ୍କର କରତିଆ ମାଛି, ସେଇଟା ଗୋଟେ ମୁଖ୍ୟ ସମସ୍ୟା ସୃଷ୍ଟି କରିଥାଏ, ତ ସେଥିପାଇଁ ଆପଣ ତା ଇମିଡ଼ାଗ୍ଲୋପିଡ଼ ତାକୁ 0.5 ml ଗୋଟଲିଟର ପାଣି ମିଶାଇକିନା ସିଞ୍ଚନ କରିଦେଇପାରିବେ। ଆଉ ଆପଣଙ୍କର ଯଦି ଫଳ ମାଛି ଜନ୍ତ ସମସ୍ୟା ଦେଖାହେଉଛି ତାହେଲେ ଆମେ ସାଇପରମେଥ୍ରିନ୍ ପ୍ଲସ୍ ଗୁଡ଼ ଯେଉଁ ରହିଛି ସାଇପରମେଥ୍ରିନ୍ 1 ml ଗୋଟଲିଟର ପାଣି, ତା ସହିତ ଗୁଡ଼କୁ ମଧ୍ୟ ଆମେ ମିଶାଇକିନା ତାକୁ କ'ଣ କରିବା ନା ଆମେ ସିଞ୍ଚନ କରିଦେଇପାରିବା, ଯାହାଦ୍ୱାରା କି ଆପଣଙ୍କର ଫଳ ମାଛି ଜନ୍ତ ସମସ୍ୟାରୁ ମଧ୍ୟ ଆମେ ଗଛକୁ ରକ୍ଷା କରିଦେଇପାରିବା। ଗଛର ରୋଗ ହିସାବରେ ସାଧାରଣତଃ ଆପଣ ଯେତେବେଳେ ଇନିସିଆଲ୍ ଷ୍ଟେଜ୍ରେ ଯେଉଁ ଗଛଟି ଲଗାଇଥିବେ ସେଥିରେ ମୂଳ ପଚା ଜନ୍ତ ସମସ୍ୟା କିଛି ପରିମାଣରେ ଦେଖାଯାଇଥାଏ, ବିଶେଷ ପରିମାଣରେ ଦେଖାଯାଏ ନାହିଁ। ଯଦି ମୂଳ ପଚା ଜନ୍ତ ସମସ୍ୟା ଦେଖାହେଇଛି ତାହେଲେ ଆପଣ କାର୍ବେଡାଇଜିମ୍ ତାକୁ କ'ଣ କରିବେ ନା ଡ୍ରେଞ୍ଚିଂ କରିଦେବେ, ଗଛ ସାଇଡ଼୍ରେ କ'ଣ କରିବେ ନା ତାକୁ ଦେଇକି ପାଣି ସହିତ ମିଶାଇକିନା ତା ଭଲ ଭାବରେ ଗଛକୁ ଡ୍ରେଞ୍ଚିଂ କରିଦେବେ, ଯାହାଦ୍ୱାରା କି ଆପଣଙ୍କର ମୂଳ ପଚା ଜନ୍ତ ସମସ୍ୟା ଦେଖାଯିବ ନାହିଁ। ସାଧାରଣତଃ ଅମଳକୁ ଦେଖିବାକୁ ଗଲେ ଯେମିତିକି ମୁଁ ଆଗରୁ କହିଛି କି ତ ଏହିପରି ହିସାବରେ ରଖିବେ କି ଆପଣଙ୍କ ଗଛଟି ଯେତେବେଳେ 3-4 ବର୍ଷ ରହିଯିବ ସେ ଟାଇମ୍ରେ ଆପଣଙ୍କର ଫାଷ୍ଟ ଫ୍ରୁଟିଂ ଆସିବ, ତ ଆପଣଙ୍କର ଯେଉଁ ଫାଷ୍ଟ ଯେଉଁ ଫ୍ରୁଟିଂଟା ଆସିବ ସେଇଟା ସାଧାରଣତଃ ଏତେ ପରିମାଣର ଆପଣଙ୍କୁ ଉତ୍ପାଦନ ପ୍ରଦାନ କରିବ ନାହିଁ, କିନ୍ତୁ ଗଛ ଯେତେ ବର୍ଷ ମନେକର 5-6 ବର୍ଷ ବା 6-7 ବର୍ଷ ରହିଗଲା ପରେ ସେ ଟାଇମ୍ରେ ଦେଖିବେ କି ଆପଣଙ୍କର ଯେଉଁ ଉତ୍ପାଦନଟି ହେଉଛି ସେଇଟା ସାଧାରଣତଃ ବହୁତ ପରିମାଣର ଉତ୍ପାଦନ ସେ ଫଳ ଦେଇଥାଏ। ପୃଥିବୀ ପୃଷ୍ଠରେ ବସତି ସ୍ଥାପନ କରିବା ଦିନଠାରୁ ମଣିଷ ଖାଦ୍ୟ ପାଇଁ ଧାନ ଉପରେ ନିର୍ଭର କରିଆସୁଛି। ଆମ ରାଜ୍ୟରେ ଚାଷୀମାନେ ଏହିପରି ଏକ ଧାନ ଚାଷ କରନ୍ତି ଯାହାର ଔଷଧୀୟ ଗୁଣ ଅଧିକ ଅଛି। ଏଥିରୁ ପ୍ରସ୍ତୁତ ଭାତ କର୍କଟ ଓ ଡାଇବେଟିସ୍ ରୋଗୀଙ୍କ ପାଇଁ ଉପଯୋଗୀ ହୋଇଥିବା ବେଳେ ରକ୍ତ ମଧ୍ୟ ପରିଷ୍କାର କରିଥାଏ। ଏହିପରି ଏକ ଧାନ ଚାଷ ହେଲା କଳା ଧାନ ଚାଷ। ଏହାର ବଜାରରେ ଦର ଅଧିକ। 60-70 ବର୍ଷ ପୂର୍ବରୁ ଓଡ଼ିଶାରେ ଏ ଧାନ ବହୁଳ ଭାବେ ଚାଷ ହେଉଥିଲା। ଚାଷୀମାନେ କଳା ଧାନ ଚାଷ କରି ବେଶ ଲାଭବାନ ପାଉଛନ୍ତି। ଆଜି ଆସନ୍ତୁ ଦେଖିବା କଳା ଧାନ ଚାଷ ବିଷୟରେ। ଦର୍ଶକ ବନ୍ଧୁ, ଆମେ ଆଜି କଥା ହେବା ଏମିତି ଏକ ଧାନ ଚାଷ ବିଷୟରେ ଯାହା ଆପଣମାନଙ୍କ ମଧ୍ୟରୁ କିଛି ଚାଷୀ ଭାଇ ଜାଣିଥିବେ, ହେଲେ ଅଧିକାଂଶ ଚାଷୀ ଭାଇ ଜାଣିନଥିବେ। ଏହି ଧାନର ନାମ ହେଉଛି କଳାବତୀ ବା କଳା ଧାନ। ଦର୍ଶକ ବନ୍ଧୁ, କଳାବତୀ ଧାନ ଚାଷ ବା ବ୍ଲାକ୍ ରାଇସ୍ ଚାଷ ବର୍ତ୍ତମାନ ଦିନରେ ଏକ ଭଲ ରୋଜଗାର ମାଧ୍ୟମ ପାଲଟିଛି। ଏହି ଚାଉଳର ରଙ୍ଗ କଳା ହୋଇଥିବାରୁ ଏହାର ନାମକରଣ କଳାବତୀ କରାଯାଇଛି। ଆମ ରାଜ୍ୟରେ ଏହି ଧାନ ଚାଷକୁ ବହୁତ କମ୍ ଲୋକ ଜାଣିଛନ୍ତି, କିନ୍ତୁ ଏହି ଧାନ ଚାଷ ପ୍ରାୟ ପଶ୍ଚିମ ଓଡ଼ିଶାରେ ଚାଷୀମାନେ ଚାଷ କରିଆସୁଛନ୍ତି। କଳାବତୀ ଧାନ 150 ଦିନର ଅମଳ ଯୋଗ୍ୟ ହୋଇଥାଏ। ଆମ ରାଜ୍ୟର କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଓସିଆ ଗ୍ରାମର ଜଣେ ଚାଷୀ କମଳକାନ୍ତ ବଳ, ସେ କେବିକେରୁ କଳାବତୀ ଧାନ ବିହନ ଆଣି ପରୀକ୍ଷାମୂଳକ ଭାବେ ଚାଷ କରି ବେଶ ଲାଭ ପାଇଛନ୍ତି। ସେ କଳା ଧାନ ଚାଷ ବିଷୟରେ କ'ଣ କହିଛନ୍ତି ଆସନ୍ତୁ ଜାଣିବା। ମୁଁ ବିକେକୁ ଆସି କଳାବତୀ ଧାନର ବିହନ ନେଇଥିଲି, ଯେଉଁଟାକି ମୁଁ ଜାଣିଥିଲି କଳାବତୀ ଧାନର ଔଷଧୀୟ ଗୁଣ ବହୁତ ଅଛି ଏବଂ ଏହାର ବଜାର ମୂଲ୍ୟ ମଧ୍ୟ ଅଧିକ ଅଛି। ଏହି ଧାନ ଅନ୍ୟ ଧାନମାନଙ୍କ ପରି ମଧ୍ୟ ଚାଷ ହୁଏ, ଆଉ ସବୁ ପ୍ରକାର ରୋଇବା ଉପାଡ଼ିବା ତଳି ସବୁ ଏକ ପ୍ରକାର ସମାନ। ଏହି ଧାନ ଚାଷର ଆଉ ଏକ ବିଶେଷତ୍ୱ ହେଉଛି ଏହି ଧାନ ଚାଷରେ ରୋଗପୋକ ବିଶେଷ କମ୍ ଲାଗିଥାଏ, ତେଣୁ ଯେଉଁ ଚାଷୀମାନେ ଏହି ଧାନକୁ ଚାଷ କରିଥାନ୍ତି ସେମାନେ ସାଧାରଣତଃ ରାସାୟନିକ ସାର ବା ରାସାୟନିକ ଔଷଧ ବଦଳରେ ଜୈବିକ ସାର ଓ ଔଷଧ ବ୍ୟବହାର କରିଥାନ୍ତି। ଏହି ଧାନ ଫସଲରେ ଗାଈର ମୂତ୍ର, ଗୋବର,
ନିମ୍ବର ପ୍ରସ୍ତୁତ ଜୈବିକ କୀଟନାଶକ ପ୍ରୟୋଗ କରିପାରିବେ। ଆପଣମାନେ ଜାଣିଥିବେ ଯେ ଚକଡ଼ା ପୋକରେ କେତେ ହଜାର ହଜାର ହେକ୍ଟର ଫସଲ ନଷ୍ଟ ହୋଇଯାଉଛି, କିନ୍ତୁ ଆମେ ଯାହା ଅନୁଭବ କଲୁ ଯେଉଁଥିରେ ଆଦୌ ରୋଗ ପୋକ ଲାଗୁନାହିଁ, ଆଉ ପିଲ ସଂଖ୍ୟା ମଧ୍ୟ ଭଲ ରହୁଛି, ଆଉ ଫଳ ମଧ୍ୟ ଭଲ ରହୁଛି। ଧାନ ଓ ଚାଉଳ ଉଭୟ ଦେଖିବା ପାଇଁ କଳା, ଯାହାର ଔଷଧୀୟ ଗୁଣ ବହୁତ ରହୁଛି, କିନ୍ତୁ ମାର୍କେଟରେ ଅଧିକା ପ୍ରାଇସ୍ ରହୁଛି, ଆପଣଙ୍କୁ ଅଧିକ ଇନକମ୍ ବି ଦେଇପାରିବ। ଓଡ଼ିଶା ଭଳି ରାଜ୍ୟରେ ଧାନ ଚାଷ ଏକ ମୁଖ୍ୟ ଫସଲ। ଆମେ ଧାନ ଚାଷ କରି ଯେକୌଣସି ଚାଷୀ ବି ହେଉ, ଆପଣ ଧାନ ଚାଷ ବିନା ସାଧାରଣତଃ ଆମର ଯଦି ଦେଖିବା ଉପକୂଳବର୍ତ୍ତୀ ଅଞ୍ଚଳ ଯଥା କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଆପଣଙ୍କର ବାଲେଶ୍ୱର, ଜଗତସିଂହପୁର ଏଭଳି ଜିଲ୍ଲାମାନଙ୍କରେ ଆପଣ ଧାନ ଚାଷ ବିନା ଅନ୍ୟ କୌଣସି ଚାଷ ଉପରେ ଲୋକମାନେ ନିର୍ଭରଶୀଳ ନୁହଁ। କିନ୍ତୁ ଦିନେ ଦିନେ ଦେଖାଯାଉଛି ଯେ ଧାନର ଲୋକମାନେ ଯେଉଁ ଧାନ ଚାଷ କରୁଛନ୍ତି ସେଥିରୁ ଉପଯୁକ୍ତ ମୂଲ୍ୟ ପାଉନାହାନ୍ତି। କିନ୍ତୁ ଯେତେବେଳେ ଆମେ ଧାନ ଚାଷ କରିବା, ଧାନ ଚାଷରେ ମଧ୍ୟ ପ୍ରକାରଭେଦ ଅଛି, ଯେପରି ବାସ୍ନା ଧାନ କଲେ ଅଧିକା ପଇସା ପାଇବା, ବର୍ତ୍ତମାନ ପାଇଁ ଗୋଟେ ଡିମାଣ୍ଡ ଆସିଛି ବା ଚାହିଦା ଅଧିକା ହେଉଛି କଳା ଧାନର। କଳା ଧାନ ଆପଣ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଇଏ କଳା ଧାନ କ'ଣ, କଳା ଧାନ କିଛି ନୁହଁ ଆଜ୍ଞା, ଇଏ ମଧ୍ୟ ଆମର ସାଧାରଣ ଧାନ ଭଳି, କିନ୍ତୁ ଆର ଯେଉଁ ଚାଉଳଟା ଅଛି, ଚାଉଳଠାରୁ ଆରମ୍ଭ କରି ତା'ର କେଣ୍ଡା ଯାଙ୍କେ ସମସ୍ତ ସମ୍ପୂର୍ଣ୍ଣ କଳା। ସେ ଆପଣଙ୍କର ପ୍ରଶ୍ନ ଗୋଟେ ଏମିତି, କଳା କେମିତି ହେଲା, କଳା ହେଉଛି ତା'ର ଗୋଟେ କଣିକା ଅଛି, ବର୍ଣ୍ଣକଣିକା, ଯେଉଁ ବର୍ଣ୍ଣକଣିକାର ନାଁ ହେଉଛି ଆନ୍ଥୋସିଆନିନ୍। ସେଇ ଆନ୍ଥୋସିଆନିନ୍ର ଉପସ୍ଥିତି ଯୋଗୁଁ ଏଇ ଧାନର ଆପଣଙ୍କର କଳା ରଙ୍ଗ ଆକୁ ପ୍ରଦାନ କରିଥାଏ ଆନ୍ଥୋସିଆନିନ୍ ବର୍ଣ୍ଣକଣିକା। ଏଇ ଆନ୍ଥୋସିଆନିନ୍ ଥିରେ ଆମର ସୁବିଧା କ'ଣ ନା, ଆପଣମାନେ ଜାଣିଛନ୍ତି ଯେଉଁମାନେ ମଧୁମେହ ରୋଗରେ ପୀଡ଼ିତ ସେମାନଙ୍କୁ ଆମର ଭାତ ଖାଇବା ମନା, କାହିଁକି ନା ସେଥିରେ ଅତ୍ୟଧିକ ପରିମାଣରେ ଶର୍କରା ଜାତୀୟ ପଦାର୍ଥ ଥାଏ। କିନ୍ତୁ ଏଇ ଆନ୍ଥୋସିଆନିନ୍ ଏକ ଏମିତି ଏକ କଣିକା, ଯେଉଁ କଣିକା ଆପଣଙ୍କର ଆଣ୍ଟି ଅକ୍ସିଡ଼ାଣ୍ଟ ରୂପରେ କାମ କରେ। ଆଉ ଗୋଟେ ଭଲ ଜିନିଷ ହେଉଛି ଏଇ କଳାଧାନରେ ଯେ ପ୍ରୋଟିନ୍, ଯେଉଁ ପୃଷ୍ଟିସାର, ଏଇ ଧାନରେ ବହୁତ ଅଧିକା। କାରଣ ଆମେ ସାଧାରଣତଃ ଧାନରେ ଯେତେବେଳେ ଆମେ ପ୍ରୋଟିନ୍ ପାଉ 7%, ଏଇ ଧାନରେ ଏହା 9%ରୁ ଅଧିକା। ତ ଉଭୟ ଆନ୍ଥୋସିଆନିନ୍ ଏବଂ ଯେଉଁ ପୃଷ୍ଟିସାର ବା ପ୍ରୋଟିନ୍ ଏହାର ଅଧିକା ପରିମାଣରେ ଥିବାରୁ ଏହା ଲୋକମାନଙ୍କ ଖାଇବା ପ୍ରତି ପୋଷଣ ଦିଗରୁ ବିଚାର କରିବା ଏହା ଅତି ଉତ୍କୃଷ୍ଟ, କେଉଁମାନେ ସବୁ ଲୋକ ଖାଦ୍ୟ ପାଇଁ ଏହା ବହୁତ ଉତ୍କୃଷ୍ଟ। ଆହୁରି ମଧ୍ୟ ଏଇ କଳାଧାନରେ କାରୋଟିନଏଡ୍ ନାମକ ଏକ ମଧ୍ୟ ବର୍ଣ୍ଣକଣିକା ଅଛି, ଯେଉଁଥିରେ ଦୁଇ ପ୍ରକାର କଣିକା ଅଛି, ଗୋଟିଏ ହେଉଛି ଲ୍ୟୁଟେନ୍ ଆଉ ଗୋଟିଏ ଜିଓଜାନ୍ଥିନ୍। ଏଇ ଦୁଇଟି ଯଦି ଆମେ ଖାଦ୍ୟ ରୂପରେ ବ୍ୟବହାର, ଯେଉଁମାନଙ୍କର ଭିଟାମିନ୍ କ ଅଭାବ ରହୁଛି ବା ଆଖିଜନିତ ସମସ୍ୟା ରହୁଛି, ସେଇ ଲୋକମାନେ ଏଇ ଧାନ ଖାଇଲେ ମଧ୍ୟ ସେ ସମସ୍ୟା ଦୂର ହୋଇପାରିବ। ଚାଷ ପଦ୍ଧତି ଦେଖିବା, ଚାଷ ପଦ୍ଧତି ଦେଖିବା ଟାଇମ୍ରେ ଆମେ ଦେଖିବା ଏହା ଚାଷ ପଦ୍ଧତି ସମ୍ପୂର୍ଣ୍ଣ ରୂପେ ସମାନ, ଯେଉଁ ଆମର ସାଧାରଣ ଧାନ ଯେଉଁଭଳି ଭାବରେ ଆମେ ଉତ୍ପାଦନ କରୁଛେ ସେହିଭଳି ଭାବେ ମଧ୍ୟ କଳା ଧାନକୁ ଆମେ ଉତ୍ପାଦନ କରିପାରିବା। କିନ୍ତୁ ଯେତେବେଳେ ଆମେ ଏହାର ମୂଲ୍ୟ ଦେଖିବା, ମୂଲ୍ୟ ଏହା 10 ଗୁଣାରୁ ଅଧିକା। ଆମେ ସାଧାରଣ ଧାନ ବା ଚାଉଳ ଯେତେବେଳେ 30 ଟଙ୍କା ଲେଖାରେ ବିକ୍ରି କରୁଛୁ, ଏହା ଆମର ବଜାରରେ କେଜି ପ୍ରତି 300 ଟଙ୍କାରୁ ଅଧିକ ମୂଲ୍ୟରେ ମଧ୍ୟ ବିକ୍ରି ହେଉଛି। ତ ଯେଉଁ ଚାଷୀ ଭାଇମାନେ ଆପଣମାନେ କଳା ଧାନକୁ ବ୍ୟବହାର କରିବେ ବା କଳା ଧାନ ଉତ୍ପାଦନ କରିବେ, ଆପଣ ବହୁତ ରୂପରେ ଲାଭବାନ ହୋଇପାରିବେ। ଆଉ ଯେତେବେଳେ ଆମେ ଦେଖିବା ଏହା କେଉଁ ଋତୁରେ ନା, ଆପଣ ଯେ ଶାରଦ ଧାନ ବା ଯେଉଁ ଟାଇମ୍ରେ ଆପଣ ଶାରଦ ଧାନ କରୁଛନ୍ତି ସେହି ସମୟରେ ଆପଣ କଳା ଧାନକୁ ମଧ୍ୟ କରିପାରିବେ। ଧୀରେ ଧୀରେ ଏହି ଧାନର ଚାହିଦା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଚାଷୀ ଭାଇମାନେ ମଧ୍ୟ ବହୁତ ଭାବରେ ଆକୁ ବ୍ୟବହାର କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ସେଥିପାଇଁ ଆମେ ଏଇ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ଥର କରି ଆମର କୃଷି ବିଜ୍ଞାନ କେନ୍ଦ୍ରରେ ଏହାର ପରୀକ୍ଷଣ ଆମେ ଆରମ୍ଭ କରିଦେଇଛୁ। ରାଜକନିକାଠାରେ ସେମାନେ 250 ଚାଷୀଙ୍କୁ ନେଇକି ଏକ ଗୋଷ୍ଠୀ ତିଆରି କରିଛନ୍ତି। ସେହି ଗୋଷ୍ଠୀଙ୍କୁ ଆମେ ବିହନ ରୂପରେ କଳା ଧାନକୁ ତାଙ୍କୁ ପ୍ରଦାନ କରିଛୁ। ସେମାନେ ଏଇ ବର୍ଷଠାରୁ ଆହାର ଉତ୍ପାଦନ ଆରମ୍ଭ କରିଛନ୍ତି ଏବଂ ପ୍ରାୟତଃ 3-4 ବର୍ଷ ଭିତରେ ଆମେ ସାରା ଜିଲ୍ଲାକୁ ସେଇ ଏପିଓ ମାଧ୍ୟମରେ ଏବଂ ନିଜେ ମଧ୍ୟ ଆମର ବିହନ ପ୍ରସ୍ତୁତ କରି ସାରା ଜିଲ୍ଲାକୁ ଯୋଗାଇବାରେ ସକ୍ଷମ ହୋଇପାରିବୁ। ଭଲ ଜିନିଷଟି ହେଲା ଏଇ ଧାନରେ, ଏଇ ଧାନର ରୋଗ ପୋକ ସଂଖ୍ୟା ଆଜ୍ଞା ଟିକେ କମ୍, ବହୁତ କମ୍। କାରଣ ଆପଣ ସାଧାରଣତଃ ଦେଖିବେ ଆମର ବର୍ତ୍ତମାନ ପାଇଁ ସମସ୍ୟା ହେଉଛି ସାଧାରଣତଃ ଅଧିକା ରୋଗ ପୋକ ଆମର ଧାନକୁ ଆକ୍ରାନ୍ତ କରୁଛନ୍ତି, କିନ୍ତୁ ଏଇ ଧାନକୁ ଆମେ ଯଦି ଜୈବିକ ଉପାୟରେ କରିବା, ଜୈବିକ ଉପାୟରେ ରୋଗ ପୋକର ନିଦାନ କରିବା, ତାହେଲେ ଏଥିରେ ଆମର ରୋଗ ପୋକ ସଂଖ୍ୟା ବହୁତ କମ୍ ଦେଖାଯାଆନ୍ତି। ଯେଉଁ ଚାଷୀମାନେ କହୁଛନ୍ତି ମୋର ଧାନ ଚାଷରେ ଆମେ କ୍ଷତି ସହୁଛୁ ବା ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ ବିକ୍ରି ପାଇଁ, ସେହି ଚାଷୀ ଭାଇମାନେ ଯଦି ଆଗ୍ରହ ପ୍ରକାଶ କରିବେ ଧାନ ଚାଷ କରିବା ପାଇଁ, ଆପଣ ସାଧାରଣ ଧାନ କରିବା ପରିବର୍ତ୍ତେ ଯଦି କଳା ଧାନ ଚାଷ କରିବେ, ତାହେଲେ ହୁଏତ ଆପଣଙ୍କର କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଏଇ ଯେଉଁ ଧାନର ଚାହିଦା ସାରା ଭାରତରେ ମଧ୍ୟ ଏବଂ ସାରା ବିଶ୍ୱରେ ମଧ୍ୟ ଏହି ଧାନର ଚାହିଦା ଅଛି, ଆପଣଙ୍କ ପାଇଁ ଉତ୍କୃଷ୍ଟ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ମାଲକାନଗିରି ଜିଲ୍ଲାର ହିମାଂଶୁ ପାଲି ଗ୍ରାମର ଚାଷୀ ଅଭିମନ୍ୟୁ କୁମାର ପ୍ରଧାନ ସେ ବୈଜ୍ଞାନିକ ପଦ୍ଧତିରେ ଟମାଟୋ ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ। ଟମାଟୋଟାକୁ ଯଦି ଆମେ ବୈଷୟିକ ପଦ୍ଧତିରେ କରିବା ତାହେଲେ ନିଶ୍ଚିନ୍ତ ଭାବରେ ଅଧିକା ଅମଳ ପାଇପାରିବା। ବୈଷୟିକ ପଦ୍ଧତି ଭିତରେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଆଉ ଗୋଟେ ଯଦି କ୍ଲାଇମେଟ୍ କଥା ଆମେ ଚିନ୍ତା କରିବା, ଟମାଟୋ ଯେହେତୁ ଗୋଟେ କୁଲ୍ ସିଜନ୍ କ୍ରପ୍ ବା ରବି ସିଜନ୍ରେ କରାହେଉଛି, ଆଭରେଜ୍ ଟେମ୍ପରେଚର୍ ଆପଣଙ୍କର 22-27 ଡିଗ୍ରୀ ରହିବା ଦରକାର। ଯଦି ଟେମ୍ପରେଚର୍ ଅଧିକା ହେଉଛି, ଡେ ଟେମ୍ପରେଚର୍ 35 କ୍ରସ୍ କରୁଛି, ତାହେଲେ ଫ୍ଲାୱାର୍ ସେଡ଼ିଂ ହେବ, ଯେଉଁଥିରେ କି ଆପଣଙ୍କର ଟମାଟୋର ଇଲ୍ଡ ରିଡକ୍ସନ୍ ହେବ। ତାହେଲେ ଟମାଟୋ ଆପଣଙ୍କର ଲାଇଟ୍ ପୋରସ୍ ସଏଲ୍, ୱେଲ୍ ଡ୍ରେନ୍ ଆଉ pH ଆପଣଙ୍କର 5.5-6.5 ହେବା ଦରକାର। ଯେ ଭେରାଇଟି ସିଲେକ୍ସନ୍, ଟମାଟୋ ହେଉଛି ଦୁଇ ପ୍ରକାର ରହୁଛି, ଗୋଟେ ହେଲା ଡିଟର୍ମିନେଟ୍ ଭେରାଇଟି ଆଉ ଗୋଟେ ହେଲା ଇନ୍ଡିଟର୍ମିନେଟ୍ ଭେରାଇଟି। ଜେନେରାଲି ଆମର ଯେଉଁ ରବି ସିଜନ୍ରେ ବା ଆପଣଙ୍କର ଅକ୍ଟୋବର ନଭେମ୍ବରରେ ଚାଷୀ ଯେଉଁଟା ଲଗାଉଛି ଡିଟର୍ମିନେଟ୍ ଭେରାଇଟି ଲଗାଉଛି, ଯେଉଁ ଡିଟର୍ମିନେଟ୍ ଭେରାଇଟିରେ ଆପଣଙ୍କର ଇଲ୍ଡ କାପାସିଟି ଅଧିକା ଆଉ ତା'ର ଡିଜିଜ୍ ପେଷ୍ଟ ରେଜିଷ୍ଟାନ୍ସ ଅଧିକା ରହୁଛି। ଭେରାଇଟି ସିଲେକ୍ସନ୍ ଭିତରେ ଆପଣ ଯଦି ଦେଖିବା, ଟମାଟୋରେ ବହୁତ ପ୍ରକାର ଝାଉଁଳା ରୋଗ ହୋଇଥାଏ ଆଉ ଫଙ୍ଗାଲ ଯେଉଁଟାକି ଆପଣଙ୍କର ଫଙ୍ଗାଲ ହୋଇପାରେ, ଭାଇରାଲ ହୋଇପାରେ, ଜେନେରାଲି ଆପଣଙ୍କର ବ୍ୟାକ୍ଟେରିଆଲ ଆଉ ଫଙ୍ଗାଲ ଏଇ ଟାଇପ୍ର ୱିଲ୍ଡିଂ ହୋଇଥାଏ। ତେଣୁ ଉନ୍ନତ ଅମଳକ୍ଷମ ବିହନ ଭିତରେ ଯଦି ଦେଖିବା, OUT ବାହାରିଥିବା ବିହନ ଯେଉଁଟା BT1 ହେଲା, BT2 ହେଲା, BT10 ହେଲା, BT12 ହେଲା, ଯେଉଁଟାକି ଆପଣଙ୍କର ୱିଲ୍ଡିଂ ରେଜିଷ୍ଟାନ୍ସ ଭେରାଇଟି ରହୁଛି। ଏହା ବ୍ୟତୀତ ଆପଣ ଦେଖିବେ କି ଏବେ ନୂଆ ଭେରାଇଟି ବାହାରିଛି ଯେଉଁଟାକି ଅର୍କ ସମ୍ରାଟ ଆଉ ଅର୍କ ରକ୍ଷକ ରହିଛି, ଯେଉଁଟାକି ହାଇବ୍ରିଡ଼ ଭେରାଇଟି ଆଉ ତା'ର ୱିଲ୍ଡିଂ ବା ଆପଣଙ୍କର ଯେଉଁଟାକ ରହୁଛି ବ୍ୟାକ୍ଟେରିଆ ୱିଲ୍ଟ ଫଙ୍ଗାଲ ୱିଲ୍ଟ ରେଜିଷ୍ଟାନ୍ସ ରହୁଛି। ତେଣୁ ଟମାଟୋର ସର୍ବପ୍ରଥମେ ହେଲା କି ହାଇ ୱିଲ୍ଡିଂ ଭେରାଇଟି ସିଲେକ୍ସନ୍ ରହିଲା। ସେକେଣ୍ଡ କଥା ହେଲା କି ଟମାଟୋର ହେଉଛି ମଞ୍ଜି, ଯଦି ମଞ୍ଜି ଆମେ ଦେଖିବା ଗୋଟେ ହାଇବ୍ରିଡ଼ ଯଦି ଆମେ ଚାଷ କରୁଛେ ତାହେଲେ ଗୋଟେ ଏକରକୁ ଆପଣଙ୍କର 60-90 ଗ୍ରାମ ମଞ୍ଜି ଦରକାର ହେଉଛି। ଯଦି ଓପନ୍ ପଲିନେଟେଡ଼୍ ଭେରାଇଟି ବା ହାଇ ୱିଲ୍ଡିଂ ଭେରାଇଟି କରୁଛେ ଆମେ 150-200 ଗ୍ରାମ ମଞ୍ଜି ଦରକାର ହେଉଛି। ଦେଖିବା ଯେ କି ଟମାଟୋରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ଗୋଟେ ହେଲା ଫଙ୍ଗାଲ ୱିଲ୍ଟ ହେଲା, ଆପଣଙ୍କର ବ୍ୟାକ୍ଟେରିଆଲ ୱିଲ୍ଟ ହେଲା, ଇଭିନେଲି ଆପଣଙ୍କର ସକିଂ ପେଷ୍ଟର ଆଟାକ୍ କରିବା, ଭାଇରସ୍ ପ୍ରୋବ୍ଲେମ୍ ବି ରହିଥାଏ, ଆପଣଙ୍କର ବ୍ଲାଇଟ୍ ପ୍ରୋବ୍ଲେମ୍ ରହିଥାଏ। ସେଥିପାଇଁ କି ଟମାଟୋର ମଞ୍ଜି ବିଶୋଧନ ଆଉ ଚାରା ବିଶୋଧନ ନିହାତି ଦରକାର। ଟମାଟୋର ମଞ୍ଜି କଥା ଯେଉଁଟାକୁ ଆମେ କ୍ୟାପ୍ଟାନ୍ ହେଲା, ଥିରାମା ହେଲା, ଭାଇଟାଭ୍ୟାକ୍ସ ପାୱାର ହେଲା, କିମ୍ବା ଆପଣଙ୍କର ଥାଇମେକ୍ଥାଜମ୍ ହେଲା, ତା ଦ୍ୱାରା ଆମେ ଟ୍ରିଟମେଣ୍ଟ କରିକି ମଞ୍ଜି ବିଶୋଧନ କରିବା। କିନ୍ତୁ ଟମାଟୋର ତଳି ବିଶୋଧନଟା ନିହାତି ଦରକାର। ଟମାଟୋର ଯଦି ତଳି ବିଶୋଧନ ନ କରାଯାଏ ତାହେଲେ ଆପଣଙ୍କର ଷ୍ଟାଣ୍ଡିଂ କ୍ରପ୍ରେ ବହୁତ ପ୍ରକାର ପ୍ରୋବ୍ଲେମ୍, ଡିଜିଜ୍ର ପ୍ରୋବ୍ଲେମ୍ ଦେଖାଯାଏ। ଏଇ ଟମାଟୋର ତଳି ବିଶୋଧନ କରିବା ପାଇଁକି ଆମେ ଗୋଟେ ଲିଟର ପାଣିରେ 3 ଗ୍ରାମ କପର ଅକ୍ସିକ୍ଲୋରାଇଡ଼, 1 ଗ୍ରାମ ପ୍ଲାଣ୍ଟୋମାଇସିନ୍ ଆଉ 2 ml ଆପଣଙ୍କର କ୍ଲୋରୋପାଇରିଫସ୍କୁ ନେଇକି ଆମେ ତଳି ଓପାଡ଼ିବା ସଙ୍ଗେ ଯେତେବେଳେ ତଳି ଓପାଡ଼ୁଛେ ତାକୁ 12-15 ମିନିଟ୍ ରଖିବା ଦରକାର। 12-15 ମିନିଟ୍ ରଖିସାରିଲା ପରେ ଚେର ଗୁଡ଼ିକ ତଳି ଗୁଡ଼ିକ କାଢ଼ି ଛାଇରେ ରଖିବା ଦରକାର। ଛାଇରୁ ଯେତେବେଳେ ଆପଣଙ୍କର ଚେରର ଲିକ୍ୱିଡ଼ ଯେଉଁଟା ଆମେ ବୁଡ଼େଇଛେ ସେଗୁଡ଼ାକ ଆବଜର୍ଭ ହୋଇଗଲା, ତାପରେ ଆମେ ମେନ୍ ଫିଲ୍ଡରେ ଲଗାଇବା ଦରକାର। ଏଇଟା ହେଉଛି ଆପଣଙ୍କର ବିଶୋଧନ ଉପରେ। ଆଉ ସବୁବେଳେ ଟମାଟୋଟାକୁ ଆପଣଙ୍କର ୱେଲ୍ ଡ୍ରେନ୍ ସଏଲ୍ ଆଉ ଯେଉଁଟାକୁ ରିଜିଜ୍ ସିଷ୍ଟମ୍ରେ ଯଦି ଆମେ କରୁଛେ ତାହେଲେ ନିଶ୍ଚିନ୍ତ ଭାବରେ ଆମର ପ୍ରଡ଼କ୍ସନ୍ ଅଧିକ ହୋଇପାରିବ। ତା'ପରେ ହେଉଛି ମେଥଡ଼ ପ୍ଲାଣ୍ଟିଂ କଥା ଯଦି ଆମେ ଚିନ୍ତା କରିବା, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି କି ମେଥଡ଼ ପ୍ଲାଣ୍ଟିଂ ଯେମିତି ଆପଣଙ୍କର ସ୍ପେସିଂ ରହିଛି, ସେଥିପାଇଁ କି ଆମେ ଯଦି ହାଇବ୍ରିଡ଼ ଭେରାଇଟି ଲଗାଉଛେ ତାହେଲେ ଆପଣ 75-45 ସ୍ପେସିଂ ଦେବା, ଆପଣଙ୍କର ରୋ ଟୁ ରୋ 75 cm, ପ୍ଲାଣ୍ଟ ଟୁ ପ୍ଲାଣ୍ଟ 45 cm ଦେବା। ଯଦି ଆମେ ହାଇ ୱିଲ୍ଡିଂ ଭେରାଇଟି ଲଗାଉଛେ ବା ଓପନ୍ ପଲିନେଟେଡ଼୍ ଭେରାଇଟି ରଖୁଛେ ତାହେଲେ 60-45 ଦେବା, ଯେଉଁଟାକି ରୋ ଟୁ ରୋ 60 cm ଆଉ ପ୍ଲାଣ୍ଟ ଟୁ ପ୍ଲାଣ୍ଟ 45 cm ଦେବା, ଯେଉଁଥିରେ କି ଆମର ଓଡ଼ିଶାର ଚାଷୀମାନେ ଜେନେରାଲ ୱେରେ ଲଗାନ୍ତି ଆଉ ଷ୍ଟାକିଂ କରନ୍ତିନି। କିନ୍ତୁ ଟମାଟୋର ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଯେ ଷ୍ଟାକିଂ, ସେଥିପାଇଁ କି ଆମକୁ ଡିଟର୍ମିନେଣ୍ଟ ଭେରାଇଟି ଲଗାଇଲା ବେଳକୁ ଷ୍ଟାକିଂଟା ଉପରେ ଇମ୍ପୋର୍ଟାନ୍ସ ଦେବା ଦରକାର। କାହିଁକି ନା ଯଦି ଆପଣ ଅର୍କ ସମ୍ରାଟ ହେଲା କି ଅର୍କ ରକ୍ଷକ ଭେରାଇଟି ନେଉଛନ୍ତି, ତା ଦେହରେ ଆପଣଙ୍କର ଗୋଟେ ଗଛରୁ ଆପଣଙ୍କର ମିନିମମ୍ 12-15 kg ଟମାଟୋ ଫଳୁଛି, ତେଣୁ ଯେଉଁ ଲୋଡ଼୍ଟା ଆସିବ ଆପଣଙ୍କର ଟମାଟୋ ଗଛ ଉପରେ ସେ ସମ୍ଭାଳି ପାରିବନି। ସେଥିପାଇଁ ଆମେ ଯଦି ତାର ବାନ୍ଧି ବାଉଁଶ ବାନ୍ଧି ଷ୍ଟାକିଂ କରିବା ତାହେଲେ ପ୍ରଡ଼କ୍ସନ୍ ଅଧିକା ହେବ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଟମାଟୋରେ ଯେଉଁଟାକି ଆପଣଙ୍କର ମ୍ୟାନ୍ୟୁର୍ ବା ଫର୍ଟିଲାଇଜର୍ ଆପ୍ଲିକେସନ୍, ଆମେ ଜେନେରାଲି ଗୋଟେ ହେକ୍ଟର ପାଇଁକି 25-30 ଟନ୍ ଓଏଲ୍ ଡିକମ୍ପୋଷ୍ଟ ଖତ ନେବା ଦରକାର। ଆଉ ସବୁ ଆପଣଙ୍କର ଯେଉଁ ଓଏଲ୍ ଡିକମ୍ପୋଷ୍ଟ ଆମେ ଖତ ବ୍ୟବହାର କରୁଛେ, କ୍ୱିଣ୍ଟାଲ୍ ପ୍ରତି ଆପଣଙ୍କର 1 kg ଟ୍ରାଇକୋଡ୍ରମା ଭିରିଡ଼େ ବା ସୁଡ଼ୋମୋନାସ୍ ଫ୍ଲୋରେସେନ୍ସ ବ୍ୟବହାର କରିକି ଯଦି ଜମି ପ୍ରସ୍ତୁତ କରିବା, ଟମାଟୋରେ ବହୁତ ପ୍ରକାର ଝାଉଁଳା ରୋଗଟା କମିଯାଇପାରିବ। ଆଉ ଗୋଟେ କଥା ହେଲା କି ଆପଣଙ୍କର ଯଦି ଆମେ ନ୍ୟୁଟ୍ରିଏଣ୍ଟ ରିକ୍ୱାୟାରମେଣ୍ଟ ବା ସାରର ରିକ୍ୱାୟାରମେଣ୍ଟ କଥା ଚିନ୍ତା କରିବା, ଟମାଟୋରେ ପର୍ ଏକର ଆପଣଙ୍କର 40 kg ଯବକ୍ଷାରଜାନ୍,
25 କେଜି ଫସ୍ଫରସ୍, 40 କେଜି ପଟାସ୍ ଦରକାର। ଆଉ ଏଇ ଯେଉଁଟା ଜେନେରାଲି ଚାଷୀ ଯେତେବେଳେ ସାର ବ୍ୟବହାର କରୁଛି ତା'ର ମେଥଡ଼ ବା ଆପ୍ଲିକେସନ୍ ଜାଣିବା ଦରକାର। ଗଛ ଯେତେବେଳେ ଆମେ ଲଗାଉଛେ ସମ୍ପୂର୍ଣ୍ଣ ଫସ୍ଫରସ୍, ଅଧା ପଟାସ୍ ଆଉ ଅଧା ଯବକ୍ଷାରଜାନକୁ ଦିଆହେଉଛି। ଆପଣଙ୍କ ସମସ୍ୟା କିମ୍ବା ମତାମତ ଆମକୁ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାଧ 4-5 ଆଉ ନମ୍ବରଟି ହେଲା 1800-4199-2155।